ବାଂଲାଦେଶରେ ପୁଣି ଥରେ ମନ୍ଦିର ଉପରେ ଆକ୍ରମଣ। ନାରା ଏ ତକବୀର ଓ ଆଲ୍ଲାହୁ ଆକବର ସ୍ଲୋଗାନ ଦେଇ ମୁସଲମାନ ଭିଡ଼ ଭାଙ୍ଗିଲେ ମୂର୍ତ୍ତି। ସମ୍ପତ୍ତି ମଧ୍ୟ ଲୁଟି ନେଲେ। ବାଂଲାଦେଶରେ ପୁଣି ଥରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହୋଇଛି। ଏଥର ରାଜଧାନୀ ଢାକାର ବାରି ଅଞ୍ଚଳରେ ଲାଲ ମୋହମ ଶାହ ଷ୍ଟ୍ରିଟ୍ରେ ଥିବା ଇସ୍କନ ମନ୍ଦିର ଉପରେ ଇସ୍ଲାମିକ କଟ୍ଟରପନ୍ଥୀଙ୍କ ଭିଡ଼ ଆକ୍ରମଣ କରିଛି। ଏ ସମ୍ପର୍କିତ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଭିଡିଓରେ ଇସ୍ଲାମୀ ଭିଡ଼ ନାରା ଏ ତକବୀର ଆଲ୍ଲାହୁ ଆକବରର ଉନ୍ମାଦୀ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ଆକ୍ରମଣରେ ମନ୍ଦିର ଖୁବ୍ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଭଏସ୍ ଅଫ୍ ବାଂଲାଦେଶୀ ହିନ୍ଦୁ ନାମକ ଏକ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଘଟଣାକୁ ନେଇ ଏକ ଭିଡିଓ ଓ ଫଟୋ ସେୟାର କରାଯାଉଛି। ଏ ଘଟଣାରେ ଅନେକ ଭକ୍ତ ଆହତ ହୋଇଥିବା ଜଣାପଡ଼ିଛି। ଜଣେ ଭକ୍ତ ଏ ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ତାଙ୍କୁ ଆକ୍ରମଣକାରୀମାନଙ୍କର ଭିଡ଼ ଧରି ପକାଇଥିଲା ଓ ଫୋନ୍ ଛଡ଼ାଇ ନେଇଗଲେ। ସେମାନଙ୍କ ଆକ୍ରମଣରେ ତାଙ୍କ ପିଠିରେ ଓ ଅନ୍ୟ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଶୁଣନ୍ତୁ ସେ କ'ଣ କହୁଛନ୍ତି। আসার সময় আমাকে এখান থেকে মানে অ্যাটাক করছে, তুই কে, তুই কেন ঢুকলি, এই বলেই শুধু আমার ফোন টোন কিনে নিছে এবং আমাকে মানে ওইখানে মানে ধরে মানে কিল ঘুষিয়ে লাথি মারছে, যে আমার ব্যাক পেন মানে একদম ওয়ালের সাথে লেগে যায়। স্থানীয় গণমাধ্যম রিপোর্ট অনুসারে 500-600 আক্রমণকারী বিভিন্ন ইসলামী নারা দেই মন্দির উপরে আক্রমণ করেছিলেন। আজি সাইফুল আহার নেতৃত্বে এই ভিড় আক্রমণ করেছিলা। এতে মন্দির ক্ষতিগ্রস্ত হয়েছে। ମନ୍ଦିରରେ ଥିବା ଅର୍ଥ ଓ ଦାମୀ ଜିନିଷକୁ ସେମାନେ ଲୁଟି ନେଇଛନ୍ତି। ମନ୍ଦିରର ଭକ୍ତମାନେ କହିଛନ୍ତି ମନ୍ଦିରର ଜମି ଉପରେ ଇସ୍ଲାମିକ କଟ୍ଟରପନ୍ଥୀମାନଙ୍କର ନଜର ବହୁ ପୂର୍ବରୁ ରହିଛି। ସେମାନେ ମନ୍ଦିରର ଜମିକୁ ହଡ଼ପ କରିବା ପାଇଁ ବହୁ ଦିନରୁ ଚେଷ୍ଟା କରୁଛନ୍ତି। ସେମାନଙ୍କର ପୂର୍ବବର୍ତ୍ତୀ ପ୍ରୟାସ ସମ୍ପର୍କରେ ଆମେ ପ୍ରଶାସନ ସାମ୍ନାରେ ଅଭିଯୋଗ କରିଥିଲୁ। ଏବେ ପୁଣି ସେମାନେ ଭୟଭୀତ କରିବା ଉଦ୍ଦେଶ୍ୟ ନେଇ ଏହି ଆକ୍ରମଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।